ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଜଣାଥିବ, ଯେତେବେଳେ ବାହାଘର ସରେ ଯେତେବେଳେ ଝିଅ ବିଦା ହୁଏ, ସେତେବେଳେ ଝିଅ ହିଁ କାନ୍ଦିଥାଏ ଆଉ ତାଙ୍କ ପରିବାର ଲୋକ କାନ୍ଦିଥାନ୍ତି। କିନ୍ତୁ ଆଜି ଏମିତି ଏକ ଘଟଣା, ଝିଅ ବିଦା ସମୟରେ କାନ୍ଦିବା ବଦଳରେ ବରକନ୍ୟା ଏମିତି କରିଛନ୍ତି ଯାହା ଲୋକେ ଆଶ୍ଚର୍ଯ୍ୟ। ଆଜିକାଲି ସୋସିଆଲ ମିଡ଼ିଆରେ ବିବାହର ବହୁତ ମଜା ମଜା ଭିଡ଼ିଓ ପ୍ରାୟ ଟାଇମ୍ ଭାଇରାଲ ହୋଇଥାଏ, ଯାହାକୁ ଦେଖିଲେ ହସ ବି ରୋକିପାରିବେ ନାହିଁ। ଏଭଳି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବରକନ୍ୟା ବିଦା ସମୟରେ ଏମିତି ଅଜବ କାମ କରିଛନ୍ତି ଯାହା ଲୋକେ ଆଶ୍ଚର୍ଯ୍ୟ ହେବା ସହ ହସି ହସି ଗଳୁଛନ୍ତି। ସାଧାରଣତଃ ଝିଅ ବିଦା ସମୟରେ କନ୍ୟା କାନ୍ଦିବା ସହ ପରିବାର ଲୋକେ ମଧ୍ୟ କାନ୍ଦିଥାନ୍ତି। ମାତ୍ର ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏକ ଭିଡ଼ିଓ ବିବାହ ଶେଷ ହେବା ପରେ ବିଦାୟ ସମୟ ଆସିଛି। ଘର ବାହାରେ ଏକ କାର୍ ଠିଆ ହୋଇଛି। କାର୍ ନିକଟରେ ବନ୍ଧୁବାନ୍ଧବ, ପରିବାର ଲୋକ ଏବଂ ବରକନ୍ୟା ଠିଆ ହୋଇଛନ୍ତି। ଏହି ସମୟରେ ବର ପ୍ରଥମେ ନାଚି ନାଚି କାର୍ ନିକଟକୁ ଯାଉଛନ୍ତି, କନ୍ୟା ମଧ୍ୟ ତାଙ୍କ ପଛରେ ନାଚି ନାଚି ଯାଉଛନ୍ତି। ଆପଣ କୁହନ୍ତୁ, ଏଇଠି ଝିଅ ବିଦା ସମୟରେ ଏପରି କେବେ ଘଟଣା ଆପଣ ଦେଖିଛନ୍ତି ଝିଅ ନାଚିକି ଯିବାର? କାରଣ ଏଇ ଭିଡ଼ିଓଟି ବର୍ତ୍ତମାନ ପୁରା ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ପସନ୍ଦ କରିସାରିଲେଣି। ଲୋକମାନେ ଭିଡ଼ିଓରେ ବେଶ୍ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।